ନୂଆପଡ଼ା ଉପନିର୍ବାଚନରେ ଘାସିରାମ ମାଝୀଙ୍କ ଆଫିଡେଭିଟ୍ ବିବାଦ। ନୂଆପଡ଼ା ଉପନିର୍ବାଚନର ରଣକ୍ଷେତ୍ରରେ ଏବେ ଘାସିରାମ ମାଝୀଙ୍କ ନାମକୁ ନେଇ ବିବାଦ ତୀବ୍ର ହୋଇଯାଇଛି। କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ଦୁଇଟି ଆକ୍ଟିଭ ଅପରାଧିକ ମାମଲା ରହିଥିବା ସତ୍ତ୍ୱେ ସେ 2025 ଆଫିଡେଭିଟ୍ରେ ସେଗୁଡ଼ିକୁ ଲୁଚାଇଛନ୍ତି। ପ୍ରଥମ ମାମଲା 2018ର ଏକ ରୋଡ୍ ବ୍ଲକ୍ ସମୟର। ସେତେବେଳେ ମାଝୀ ଓ ଅନ୍ୟ ନେତାମାନେ ଏନ୍ଏଚ୍ 353 ଓ ବିଜୁ ଏକ୍ସପ୍ରେସୱେ ବନ୍ଦ କରିଥିଲେ। ଏହି ମାମଲା ଏବେ ବି ଅଦାଲତରେ ଚାଲିଛି। ଦ୍ୱିତୀୟ ମାମଲା 2022 ମସିହାରେ ହୋଇଥିଲା, ଯେତେବେଳେ ମାଝୀ ନୂଆପଡ଼ା କଲେକ୍ଟରେଟ୍ ଅଫିସ ସହିତ ମୁହାଁମୁହିଁ ହୋଇ ବାରିକେଡ୍ ଭାଙ୍ଗି ଦେଇଥିଲେ ଓ ପୋଲିସକୁ ଆକ୍ରମଣ କରି ସରକାରୀ ସମ୍ପତ୍ତି ମଧ୍ୟ ନଷ୍ଟ କରିଥିଲେ, ଯାହା ଏବେ ବି ଅଦାଲତରେ ଚାଲିଛି। ନିୟମ ଅନୁଯାୟୀ ଆଫିଡେଭିଟ୍ରେ ଏହି ସୂଚନା ଲୁଚାଇବା Representation of the People Act 1951ର ଧାରା 125 ଏକୁ ସିଧାସଳଖ ଉଲ୍ଲଂଘନ କରୁଛି। ଏଥିପାଇଁ 6 ମାସ ଜେଲ୍ ସହ ଜୋରିମାନା ଓ ପ୍ରାର୍ଥୀପତ୍ର ବାତିଲ ମଧ୍ୟ ହୋଇପାରେ। ପ୍ରତିଦ୍ୱନ୍ଦ୍ୱୀ ଦଳମାନେ ଏହାକୁ ତୀବ୍ର ନିନ୍ଦା କରିବା ସହ ସମାଲୋଚନା ମଧ୍ୟ କରୁଛନ୍ତି। କଂଗ୍ରେସ ଏହାକୁ ଆନ୍ଦୋଳନ ସମ୍ପୃକ୍ତ ମାମଲା ବୋଲି ଦାବି କରୁଛି, କିନ୍ତୁ ଆଫିଡେଭିଟ୍କୁ ଲୁଚାଇବାର ଅର୍ଥ ହେଉଛି ଜନତାଠାରୁ ସତ୍ୟ ଲୁଚାଇବା। ଏହି ଦୁଇ ଆକ୍ଟିଭ କ୍ରିମିନାଲ କେସେସ୍ ଘାସିରାମ ମାଝୀଙ୍କ ନିର୍ବାଚନୀ ଯାତ୍ରାକୁ ସମାପ୍ତ ମଧ୍ୟ କରିପାରେ। ଯଦି ନେତା ହୋଇ ସତ୍ୟ ଲୁଚାଇବେ, ତାହେଲେ ଜନତା କେମିତି ଭରସା କରିବେ?